नमस्कार। आपण माने समस्ते रिक्वेस्ट करथिले कि जो आपणकर होम टूर वीडियो करिया पई, तो आज मु आपण माननको हम होम टूर देखेबी, होम टूर माने करैबी। त आसंतु, एइटा होउछ हमर फर्स्ट गेट। एइठी हमर मा सब गेंडु फुल गछ लगै छथि। ଦେଖନ୍ତୁ ମନ୍ଦାର ଫୁଲ କେତେ ସୁନ୍ଦର ଦେଖାଯାଉଛି, ଯେମିତି କଥା ହଉଛନ୍ତି ପରସ୍ପର। ଛୋଟ ପାର୍କ ମୁଁ ଗୋଟେ ବନେଇଛି ଏଠି, ସମସ୍ତେ କହୁଥିଲେ ନା ହୋମ୍ ଟୁର୍ କରିବା ପାଇଁ, ତ ଇଣ୍ଟରେଷ୍ଟ ଥିଲେ। ଆଜି ମୁଁ ଦେଖନ୍ତୁ ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି, ଦେଖନ୍ତୁ ଫୁଲ ଫୁଟିନି ହେଲେ ଏଇଗୁଡ଼ା ଛୋଟ ଛୋଟ ଟେବୁଲ ଗୋଲାପ ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଅନ୍ୟ ଦିନରେ ବହୁତ ସାରା ଫୁଟେ, ବଟ୍ ଆଜି ଅଳ୍ପ ଫୁଟିଛି। ଏଠି ଆମର ପୂଜା ହୁଏ ସବୁବେଳେ, ଦେଖନ୍ତୁ ଏଇଟା ହେଉଛି ଆମର ମନ୍ଦାର ଫୁଲ। ଏଠି ବି ଆମର ଫୁଲ ନେଇକିନା ପୂଜା ହୁଏ। ଆଉ ଏପଟ ସାଇଡ଼ ଦେଖନ୍ତୁ ସବୁ ଫୁଲ ଲଗା ହେଇଛି ସେପଟେ, ଆଉ ସେପଟେ ସିଧାରେ ଲଗା ହେଇଛି। ଏପଟେ ସବୁ ଆମର ସନ୍ଧ୍ୟା ମାଳତୀ ଫୁଲ ଲଗା ହେଇଛି, ମାଆ ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଗେଣ୍ଡୁ ଫୁଲ କେତେ ସୁନ୍ଦର ଭାବରେ ସବୁ ଲଗା ହେଇଛି, ଧାଡ଼ି ଧାଡ଼ିକିନା ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ସେପଟେ ଦେଖନ୍ତୁ କାର୍ ରହିଛି, ଏଇଟା ଦେଖ ଆମର ଗାଡ଼ି ଷ୍ଟାଣ୍ଡ, ଏଇଟା ଆମର ଗାଡ଼ି ଏଇଠି ରୁହେ, ମାନେ ପାର୍କିଂ ଏରିଆ, ଏଇଟା ଆମର ଗାଡ଼ି ଏଇଠି ରଖାଯାଏ, ଆମର ଏଇଠି କାର୍ ରଖାଯାଏ, ଆଉ ଏଇଠି ବାଇକ୍ ରଖାଯାଏ। ଏଇଟା ଆମର ସାଇଡ୍ ଭ୍ୟୁ ଘରର, ଏଇଟା ଆମର ସାଇଡ୍ ଭ୍ୟୁଟା ଦେଖନ୍ତୁ, ହଁ ଏଇଟା ବାଡ଼ି ପଟ ଆମର ସାଇଡ୍, ଘରର ସାଇଡ୍, ଆଉ ଘରର ଫ୍ରଣ୍ଟ ଏଇଟା ଦେଖନ୍ତୁ। ତ ସାଇଡ଼୍ରେ ଗୋଟେ ଘରେ କରାଯାଇଛି, ଏଠି କିଛି ଜିନିଷ ରଖିବା ପାଇଁ କିଛି ସାଇଡ଼୍ ଜିନିଷ ରଖାହେଇଛି। ଫାର୍ଷ୍ଟ ଦେଖିବା ଏଣ୍ଟ୍ରି କରିବା ଏବେ ଘର, ଫାର୍ଷ୍ଟ ଦେଖନ୍ତୁ ଆମର ଏବେ ମ୍ୟାରେଜ୍ ରିସେଣ୍ଟ ହେଇଛି, 6-7 ମାସ ହେଇଛି। ପ୍ରଫୁଲ୍ଲ ଆଉ ପ୍ରିୟଦର୍ଶନୀ, ପ୍ରଫୁଲ୍ଲ ମାମା ତାଙ୍କ ନାଁ। ଏଣ୍ଟ୍ରି ଏବେ ଦେଖାଉଛେ ଘରର ଏଣ୍ଟ୍ରି ଦେଖନ୍ତୁ। ତ ଫାର୍ଷ୍ଟ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ରୁ ଦେଖାଉଛି, ଦେଖନ୍ତୁ ଜେଜେବାପା, ସିଏ ହଉଛନ୍ତି ଆମର ବାପ ନା, ତାଙ୍କ ସବୁ ସବୁ ସାଙ୍ଗମାନେ ରହିଛନ୍ତି। ଆଉ ଏଇଟା ଗୋଟେ ଗଣେଶଙ୍କ ଫଟୋ ଲାଗିଛି ଏଠି, ଆଉ ଏପଟେ ସବୁ ଏମିତି ରଖାଯାଇଛି ସଜା ହେଇକିନା ଭଲ ଲାଗିବ ବୋଲିକି। ଆଉ ଏଇଟା ହଉଛି ଆମର ବାପା ମାଆଙ୍କର ଫଟୋ, ଏଇଟା ବି ଆମ ବାପା ମାଆଙ୍କ ଫଟୋ, ଆଉ ଏଇଟା ହଉଛି ଆମ ବାପାଙ୍କ ଫଟୋ, ଯେଉଁ ଆଙ୍କ ସାନ ଭାଇ ତାଙ୍କ ଫଟୋ ଏଇଟା, ଆଉ ଏଇଟା ବି ତାଙ୍କ ଫଟୋ, ଏଇଟା ବି ତାଙ୍କ ଫଟୋ, ଏଇଟା ଆମ ବାପା ମାଆଙ୍କର ଫଟୋ। ଯାଇଥିଲେ ଆଣ୍ଡାମାନ ନିକୋବର ବୁଲିବା ପାଇଁ, ଏୟାରପୋର୍ଟରେ ଫଟୋ ଉଠାଇଥିଲେ। ଆଉ ଏପଟେ ଆମର ଏଇଟା କେତେ ସୁନ୍ଦର ହାତୀ ଗୋଟେ ରହିଛି ଦେଖନ୍ତୁ, ଆଉ ଏଇଠି ଏମିତି ଫୁଲ ସଜା ହେଇକିନା ରଖାହେଇଛି। ଆଉ ଏଇ ବଙ୍ଗଳାରେ ଫାର୍ଷ୍ଟ ଫ୍ରଣ୍ଟରେ ଆମର ଯେଉଁ କ'ଣ କହିଲେ ଠାକୁର ଘର ରହିଛି, ଦେଖିନବା ଆମର ତ ପୂଜା ଅଲରେଡ଼ି ସରିଯାଇଛି, ତ ଏଇଟା ଆମ ଠାକୁର ଘର ଦେଖିନି, ଦେଖନ୍ତୁ ଠାକୁର ଘର, ଏଇଠି ପୂଜା ଆମର ହୁଏ, ଦେଖନ୍ତୁ ଆମର ଏଇଟା ପୂଜା ହୁଏ ପୂଜା ଘର। ତ ଏମିତି ସବୁ ଆମର ଠାକୁର ଏମିତି ରହିଛନ୍ତି, ଏଇଟା ଆମ ଠାକୁର ଘର ଦେଖନ୍ତୁ। ଏ ଅଇନାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମ ମା ଆଣିଥିଲେ ଏଇଟା, ବହୁତ ସୁନ୍ଦର ହେଇଛି। ମୁଁ ତ ପ୍ରାୟ ସବୁବେଳେ ଆସିକି ଏଇଠି ମୁହଁ ଦେଖେ, ବହୁତ ବଢିଆ ହେଇଛି। ଆସନ୍ତୁ ଆମେ ଭିତରକୁ ବୁଲିଯିବା, ଏଇଟା ଆମ କିଚେନ୍ ରୁମ୍, ଅଲରେଡି ଆମର ସବୁ ରୋଷେଇବାସ ସରିଗଲାଣି। ମା ଖାଲି ଏଠି ଆମର ଟମାଟୋ ଏଠି ପୋଡୁଛନ୍ତି, ଆମର ଯୋଉ ମାନେ ଛେଚା କରିକି ଖାଇବ ବୋଲିକି। ଆସନ୍ତୁ
ଏଇଟା ହେଉଛି ଆମର ପ୍ରଥମ ଘର, ଏଇଠି ଆମ ମା ରୁହନ୍ତି, ଏଇଟା ହେଉଛି ଆମ ମାଙ୍କ ବେଡ୍, ଆଉ ଏଠି ଆମର ସବୁ କପଡ଼ା ପତ୍ର ରୁହେ, ଏଠି ଆମର ସବୁ କପଡ଼ା ପତ୍ର ରୁହେ। ଆଲମାରୀ ବନା ହେଇଛି, ଏଠି ଏମିତି ସବୁ ଜିନିଷ ରହିଛି, ଏପଟେ ତଳେ ଏମିତି ସବୁ କପଡ଼ା ଏମିତି ସବୁ ରହିଛି। ଆଉ ଆଜି ତ ସବୁ ଲୁଗା ପ୍ରାୟ ସଫା ହେଇଛି, ଆଲନା ପୁରା ଭାଙ୍କା ତା ଆସନ୍ତୁ ଏଇ ରୁମକୁ। ଏଇଠି ଦେଖନ୍ତୁ ଆମର ସବୁ ଟାଇମିଂ ଦେଖିବା ପାଇଁ ସବୁ ସୁନ୍ଦର ସୁନ୍ଦର ଘଡ଼ି ଲଗାଯାଇଛି, ଏଠି ମାଆଙ୍କ ଫଟୋ ଲଗା ହେଇଛି। ତ ଦେଖନ୍ତୁ ଗାଡ଼ି ଚାବି ଯେତିକି ଏଇଠି ରୁହେ, କିନ୍ତୁ ମୁଁ ରଖେନି ସବୁ କୁଆଡ଼େ କୁଆଡ଼େ। ଏଇଠି କେହି ଶୁଅନ୍ତିନି, ଆମର ମାନେ ସମୁଦ୍ର ଠାରୁ ଏଇଠି ତିନି ଜଣ ଚାରି ଜଣ ଲୋକ ଗୋଟେ ଏଠି କେହି ଶୁଅନ୍ତିନି, ଏଠି ବି ସେମିତି ହେଇଛି, ଏଠି ବି ସବୁ କପଡ଼ା ପତ୍ର ଏମିତି ରୁହେ, ଆଉ ସେ ରେକ୍ରେ ସବୁ କାଚ ଜିନିଷ ରଖା ହେଇଛି, ଏଠି କେହି ଶୁଅନ୍ତିନି। ଆଉ ଏଇ ଗଡ଼୍ରେଜ୍ଟା ଏମିତି ରହିଛି, ଆଉ ଏପଟେ ସବୁ ଏମିତି ଜିନିଷପତ୍ର ସାଇଟିକିନା ରଖା ହେଇଛି। ଭଲ ଏସଳିଆ ବାଥରୁମ୍, ଏଇଟା ଆମର ତଳ ବାଥରୁମ୍, ଏଇଟା ତ ଆମର ବେସିନ୍, ଆଉ ଏଇଠି ହେଉଛି ଆମର ଯେଉଁ ମୁଣ୍ଡ ଫୁଣ୍ଡା ହେଇକି ଏହା ପାନି ରଖାଯାଏ, ସୋଲାର ଯାହାର ବି ଅଛି ଏମିତି କଭର କରିକି ସେଫ୍ଟିରେ ରଖନ୍ତୁ, ବ୍ୟାଟେରୀ ସେଫ୍ଟିରେ ରହିବ। ଏବେ ଯିବା ଉପର ଫ୍ଲୋରକୁ, ଉପର ଫ୍ଲୋରକୁ ଦେଉଛନ୍ତି। ଦେଖନ୍ତୁ ଏଇଟା ହେଉଛି ଆମର ଉପର ଫ୍ଲୋରର ବାଥରୁମ୍ଟା, ଏଇଟା ଏମିତି ଦେଖନ୍ତୁ। ତାପରେ ଦେଖନ୍ତୁ ଆମର ମାନେ ଫାଷ୍ଟ ଫ୍ଲୋରର ପ୍ରଥମ ରୁମ୍କୁ ଯିବା। ଦେଖନ୍ତୁ ଏଇଟା ହେଉଛି ଆମର ପ୍ରଥମ ରୁମ୍, ଏଇଠି ଆମର କିଛି ଜିନିଷପତ୍ର ଏମିତି ଷ୍ଟକ୍ କରାହେଇକିନା ରଖା ହେଇଛି, କିଛି ମାନେ କାରବାର ହୁଏନି, ଖାଲି ଏମିତି ଷ୍ଟକ୍ କରାହେଇକି ଜିନିଷ ରଖା ହେଇଛି ଏଇ ରୁମ୍ରେ। ତାପରେ ଯିବା ଏବେ ଆମ ରୁମ୍କୁ, ଏଇଟା ତ ହେଉଛି ଆମ ରୁମ୍, ସମସ୍ତେ ପ୍ରାୟ ଦେଖିଥିବେ, ପ୍ରିୟଦର୍ଶନଙ୍କ ସ୍ପେଶାଲ ରୁମ୍। ଏଇଟା ହେଉଛି ଏଠି ସବୁ କପଡ଼ା ପତ୍ର। ତାପରେ ଦେଖନ୍ତୁ ଆମେ ନେକ୍ସଟ ରୁମ୍କୁ ଯିବା। ତ ଦେଖନ୍ତୁ ଏଇଟା ହେଉଛି ଆଉ ଗୋଟେ ରୁମ୍, ପ୍ରିୟଦର୍ଶନୀଙ୍କ ଷ୍ଟଡି ରୁମ୍। ଏଇଟା ଏଠି ବି କେହି ଏମିତି ମାନେ ରୁହନ୍ତିନି, କେବଳ ଏଠି ଟେଡ଼ିଟି ଆମର ଶୋଉଛି, ଆଉ ମୁଁ ଏଠି ପଢ଼ାପଢ଼ି କରି କେତେବେଳେ କେତେବେଳେ। ଆକ୍ଚୁଆଲି ଆମ ଫ୍ୟାମିଲି ମେମ୍ବର ଚାରି ଜଣ, ତ ଘର ପ୍ରବଳ, କେଉଁଠି ରହିବେ, କିଏ ରହିବ, କେଉଁଠି ଖାଲି ପଡ଼ିଛି ସବୁ, ସବୁ ରୁମ୍ ଏମିତି ଫାଙ୍କା ପଡ଼ିଛି, କିନ୍ତୁ ରହିବା ପାଇଁ କେହି ମାନେ ନାହାନ୍ତି। ଆଉ ଏପଟେ ବି ଏମିତି ମାନେ ଯେଉଁ ମାନେ କପଡ଼ାପତ୍ର ଏମିତି ବି ଏଠି ରୁହେ, ଯାହା ମଳକା ହୁଏ ଏଠି ଷ୍ଟକ୍ କରି ରଖାଯାଏ। ଆଉ ଏପଟେ ଆସନ୍ତୁ, ଏଇଟା ହେଉଛି ଆମର ଉପର ଫ୍ଲୋରର ଡାଇନିଂଟା, ଏଠି ଦେଖନ୍ତୁ ଡାଇନିଂ ଏମିତି ପଡ଼ିଛି, ଆମର କିଛି ୟୁଜ୍ ହେଉନି, କାରଣ ଆମେ କେହି ଡାଇନିଂରେ ଖାଉନା, ସବୁ ତଳେ ବସିକି ଖାଇବାକୁ ଭଲ ପାଉ, ତ ସେପାଇଁ ଏହାର କାଚଟା ମାନେ କାଢ଼ିକି ରଖାଯାଇଛି ତଳେ, ଖାଲି ଡାଇନିଂଟା ଏମିତି ପଡ଼ିଛି। ଆଉ ଫ୍ରିଜ୍ ବି ଦେଖନ୍ତୁ ଏଠି ଏମିତି ରହିଛି, କିଛି ଆମର ୟୁଜ୍ ହେଉନି, ୱାସିଂ ମେସିନ୍ ଏମିତି ସବୁ ବହୁତ ସାରା ଜିନିଷ କିଛି ଆମର ୟୁଜ୍ ହେଉନି, ଯାହା ସେମିତି ରହିଛି। ଆଉ ଏପଟେ ଦେଖନ୍ତୁ ଆମର ଉପର ଫ୍ଲୋର୍ରେ ଯେଉଁ ଆମର କିଚେନ୍ଟା, ଲାଇଟ୍ ଦିଅନ୍ତୁ, ଲାଇଟ୍ ନାହିଁ ବୋଧେ। ଏଇଟା ହେଉଛି ଆମର ଉପର ଫ୍ଲୋର୍ରେ ଯେଉଁ ଆମର କିଚେନ୍ଟା, କିଛି ତ ଆମର ଏଠି ୟୁଜ୍ ହେଉନି, ଏମିତି ରହିଛି। ଆମର ଯେଉଁ ତଳ ଠୁ ଉପର କିଚେନ୍ଟା ବଡ଼, କାରବାର ତ କିଛି ହେଉନି, ଏମିତି ଖାଲି। ଆପଣ କିଏ ଯଦି ଏମିତି ଡିଜାଇନ୍ରେ ବନେଇବା ପାଇଁ ଚାହୁଁଛନ୍ତି ତ ଦେଖିଦିଅନ୍ତୁ, ଯଦି ଭଲ ଲାଗିବ ଆପଣମାନଙ୍କୁ, ଘର ଯଦି ଭଲ ଲାଗିବ।
ହଁ ନିଶ୍ଚିତ, ଆଉ ଏମିତି ଯେଉଁ ସବୁ ରେକ୍ ହେଇଛି ଏମିତି ସବୁ ଜିନିଷ ରଖିବା ପାଇଁ। ତ ଏଇଟା ହେଉଛି ଆମର ଉପର ଫ୍ଲୋର୍ର କିଚେନ୍। ତାପରେ ଆସନ୍ତୁ ଦେଖିବା ଆମର ନେକ୍ସଟ ରୁମ୍, ଆମର ଯେଉଁ ଷ୍ଟଡି ରୁମ୍। ତ ଏଇଟା ଦେଖନ୍ତୁ, ସ୍ପିକିଂ ଖେଳନ୍ତି ଆମର ପ୍ରିୟଦର୍ଶନୀ ଖେଳନ୍ତି। ହଁ ମୁଁ ଖେଳେ। ଏଇଟା ହେଉଛି ଆମର ଷ୍ଟଡି ରୁମ୍। କିଛି ଆମର ପଢ଼ାପଢ଼ି ଏମିତି ହେଉନି, କେହି ତ ପିଲା ନାହାନ୍ତି, ପିଲା ହେଲେ ପିଲାମାନେ ଏଠି ପଢ଼ିବେ। ଆଉ ଏମିତି ଏମିତି ସବୁ ରୁମ୍ ଖାଲି ହେଇକିନା ପଡ଼ିଛି। ଆଉ ଦେଖନ୍ତୁ ଏଇଟା ଫ୍ରଣ୍ଟ ଭିୟୁଟା କେମିତି ଲାଗୁଛି, ଝରକାର କେତେ ଲୋକେସନଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହଁ ଗେଟ୍ ଠୁ ରାସ୍ତା ବି ପୁରା ଟୋଟାଲ କ୍ଲିୟର ଦେଖାହେଉଛି। ଏବେ ଯିବା ଆମର ଏଠି ଯେଉଁ ଆମର ଡାଇନିଂକୁ ଲାଗିକି ବାଲକୋନିଟା, ଏଇଠି ଦେଖନ୍ତୁ ଏଇଠି ଇଭିନିଂରେ ବସନ୍ତି ପ୍ରିୟଦର୍ଶନୀ, ବହୁତ ଭଲ ଲାଗେ ଏଠି। ଆଉ ତଳେ ଦେଖନ୍ତୁ ମୋ ଛୋଟ ପାର୍କଟି ଅଛି, ଦେଖାଯାଉଛି ବହୁତ ଭଲ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଆମର ସେପଟେ ବି ଏମିତି ଗୋଟେ ବାଲକୋନି ଅଛି, ଚାଲନ୍ତୁ ସେପଟେ ବାଲକୋନି ଦେଖିନବା। ଚାଲନ୍ତୁ ତ ଦେଖନ୍ତୁ, ଏଇଟା ହେଉଛି ଆମର ଏପଟ ସାଇଡ଼ରେ ବାଲକୋନି, ଏପଟ ସାଇଡ଼ରେ କେବଳ ପାରା ରୁହନ୍ତି। ଦେଖନ୍ତୁ ଏଠି ଗୋଟେ ଦୋଳି ଆମର ଲଗାଇବା ପାଇଁ କରାହେଇଥିଲା, ଦେଖନ୍ତୁ ରଡ୍ ଦିଆହେଇଥିଲା, କିନ୍ତୁ ଏବେ ଏଠି ଏସି ଲାଗିଗଲା ତ ସେଥିପାଇଁ ଦୋଳି ଲୋକେସନ୍ ଚେଞ୍ଜ କରାହେଲା। ଏପଟେ ଦେଖନ୍ତୁ କ୍ୟାରମ୍ ଖେଳିବା ପାଇଁ, ତାସ୍ ଖେଳିବା ପାଇଁ ଗୋଟେ ବନା ହେଇଛି ଖେଳିବା ପାଇଁ। ଏବେ ଚାଲନ୍ତୁ ଛାତକୁ ଯିବା, ଛାତରେ ସୋଲାର ସିଷ୍ଟମ କହୁଥିଲେ ଦେଖିବା ପାଇଁ, ତ ଆପଣମାନଙ୍କୁ ଟିକେ ଦେଖାଉଛି। କେହି ଜଣେ କମେଣ୍ଟ କରିଥିଲେ କି ଭାଇ ଆପଣଙ୍କର ସୋଲାର ସିଷ୍ଟମରେ କେମିତି କ'ଣ କରେଣ୍ଟ, ଆଉ ସୋଲାର କେମିତି କ'ଣ, ଯେଉଁ ତାଙ୍କର କେବଳ ଫୁଲ୍ ଚାଲେନି, ଯେଉଁ କେବଳ ଏକୁରେ ସୋଲାରରେ ରାତି ହେଲେ ମାନେ ଯେଉଁ ସରିଯାଏ ସବୁ ଚାର୍ଜ, ତ ସେଥିପାଇଁ ଆମର ଏଇଟା କରାହେଇଛି। ତ ଦେଖନ୍ତୁ ଏଇଟା ସୋଲାର, ଏଇଟା ସୋଲାର ଆମର, ଏଇଟା ଗୋଟେ ଯେଉଁ ପ୍ଲେଟ୍ ତାଙ୍କର 150 ୱାଟ୍ରେ, ତ ଆମର 4ଟା ପ୍ଲେଟ୍ ଲାଗିଛି, ତ ଆମର ଟୋଟାଲ 600 ୱାଟ୍ରେ ହେଇଗଲା। ତ ଯେଉଁମାନେ ଲଗାଇବା ପାଇଁ ଚାହାନ୍ତି, ଆମ ଘର ପୁରା ମେଣ୍ଟେନ୍ ହେଇଯାଏ। ଲୋକେସନ୍ ଟିକେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଆଉ ଘର ପାଖରୁ ରୋଡ଼ ପୁରା ପାଖରେ। ଆଉ ଦେଖନ୍ତୁ ଘର ଚାରିପଟେ ଖାଲି ଗଛ ହିଁ ଗଛ, ପୁରା କୁଲ୍ ଲାଗିବ, ଗରମ ଦିନରେ ହାୱା ଦେଉଥିବ ଏତେ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ଘରକୁ ଲଗାଇକି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଏଇଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର, ଆଉ ଫାର୍ମ ହାଉସ୍ ଟାଇପ୍ର ଲାଗିବ, ଆପଣ ଆମ ଘରକୁ ଆସିଲେ ଫାର୍ମ ହାଉସ୍ ଯେମିତି ସେମିତି ଲାଗିବ। ଚାରିପଟେ ମାନେ ଗଛ, ଆଉ ମଝିରେ ଆମ ଘର, ଆଉ ସେପଟେ ଦେଖିବ ପାଣି ଟାଙ୍କି ଆମର ଏଠି ଅଛି 2000 ଲିଟର। ଏଇଟା ହେଉଛି ଆମ ଘର ପଛପଟର ଯେଉଁ ବାଡ଼ିଟା, ଏଠି ଆମର ଯେଉଁ ଆମ୍ବ ଗଛ, ପିଜୁଳି ଗଛ, ଆଉ ଡାଳିମ୍ବ ଗଛ, ଏମିତି ସାରା ବହୁତ ଗଛ ଅଛି। ଆଉ ସେପଟେ ଆମର ଯେଉଁ ଆମର ପପିଆ ଗଛ ଏମିତି ରହିଛି, ଡାଳିମ୍ବ ଗଛ ସେପଟେ ଅଛି, ହଁ ଡାଳିମ୍ବ ଗଛ। ଆଉ ଏପଟେ ଆମର ଜେଜେମା ସବୁ ଲଗାଇଛନ୍ତି ବାଇଗଣ, ଆଉ ଜହ୍ନି, କାକୁଡ଼ି, ଭେଣ୍ଡି ସେପଟେ ସବୁ ଲଗା ହେଇଛି। ଏପଟେ ତ ଠିକ୍ ସେ ଦେଖାଯାଉନି, ବଟ୍ ସେ ତଳେ ସବୁ ଲଗା ହେଇଛି। ଆମ ବାଡ଼ିର ଭିୟୁଟା ତ ଦେଖାଉଥିଲୁ ଏବେ, ତ କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କର ହୋମ୍ ଟୁର୍ ବହୁତ ଇଚ୍ଛା ଥିଲା, ତ ହୋମ୍ ଟୁର୍ କମ୍ପ୍ଲିଟ୍ କରିଦେଲୁ ଆମେ। ଆମର ତ ଉପରଟା ଦେଖିନେଲେ, ଏବେ ଆସନ୍ତୁ ଦେଖନ୍ତୁ ଆମର ସେପଟେ ଗୋଟେ ଆଜବେଷ୍ଟ ଘର ଅଛି, ସେଠି 2-3 ରୁମ୍ ଅଛି, ତ ଗୋଟେ ରୁମ୍ ଭଡ଼ା ଦିଆହେଇଛି, ଆଉ ଗୋଟେ ରୁମ୍ ଫାଙ୍କା ଅଛି। ଆଉ ଏପଟେ ଦେଖନ୍ତୁ ଏଇ ଯେଉଁ ରୁମ୍ଟିରେ, ଏଠି ଆମର ମାନେ ଯେଉଁ ଜିନିଷ ଯେତିକି ସବୁ ମାନେ କାଠ ଫାଟ, ଯେଉଁ ଅନ୍ୟାନ୍ୟ ଜିନିଷ ସବୁ ମାନେ ଷ୍ଟୋର୍ ମାନେ ଷ୍ଟକ୍ କରାହେଇ ରଖା ହେଇଛି ଷ୍ଟୋର୍ ରୁମ୍ ଭଳିଆ। ଆଉ ଏପଟେ ଆଉ ଏଇଠି ଆମ ନାଲୁଟିପୁର ରୁହନ୍ତି।